Hello guys, welcome to my new mini vlog. ଆଜି ଗୋଟେ ଦିଦିଙ୍କର ମ୍ୟାରେଜକୁ ଯିବାର ଥିଲା, ତ ମୋର ଡ୍ରେସ୍ ପିନ୍ଧି ରେଡ଼ି ହେଇଯାଇଥିଲି। ମୋତେ ସିମ୍ପଲ୍ ମେକଅପ୍ ଦରକାର ଥିଲା, ତ ମେକଅପ୍ ପାଇଁ ନେଇଥିଲି ହିମାଲୟ ଜେଲ୍ କ୍ରିମ୍। ହିମାଲୟ ଜେଲ୍ କ୍ରିମ୍ ଲଗେଇ ସାରିଲା ପରେ ମୁଁ ଏଠି ବିବି କ୍ରିମ୍ ଲଗେଇଥିଲି। ବିବି କ୍ରିମ୍ ଲଗେଇ ସାରିଲା ପରେ ଏଠି ମସ୍କାରା ଲଗେଇଥିଲି। ମସ୍କାରା ଲଗେଇ ସାରିଲା ପରେ ଏଠି କାଜଲ ଲଗେଇଥିଲି। କାଜଲ ତ ସମସ୍ତଙ୍କର ଫେଭରାଇଟ୍। ମୁଁ ଲଗେଇଥିଲି ଲିପ୍ ଲାଇନର୍। ଲିପ୍ ଲାଇନର୍ ଲଗେଇ ସାରିଲା ପରେ ତ ମୁଁ ଲଗେଇଥିଲି ଲିପ୍ ଗ୍ଲସ୍। ଲିପ୍ ଗ୍ଲସ୍ ମୋତେ ଅଲ୍ ଟାଇମ୍ ଫେଭରାଇଟ୍। ତ ମୁଁ ଏଠି ବ୍ଲସର୍ ଲଗେଇଥିଲି। ବ୍ଲସର୍ ଲଗେଇ ସାରିଲା ପରେ ତ ବିନ୍ଦି ନ ଲଗେଇଲେ ତ ଭଲ ଦେଖାହେବିନି, ତ ବିନ୍ଦି ଲଗେଇକି ମୁଁ ଲୁକ୍ଟାକୁ ଫାଇନାଲି କମ୍ପ୍ଲିଟ୍ କରିଦେଲି। ତ ମୋ ହେୟାର ଷ୍ଟାଇଲ୍ ସିମ୍ପଲ୍ କରିବାର ଥିଲା, ତ ମୁଁ ରେଡ଼ି ହେଇଗଲି। ରେଡ଼ି ହେଇସାରିଲା ପରେ ମୋ ଭାଇ ସହିତ ମାର୍କେଟ ବାହାରି ଗଲି। ମାର୍କେଟ ଗଲା ଟାଇମ୍ରେ ବହୁତ ହିଁ ଭିଡ଼ ଥିଲା ମାର୍କେଟ ଆଜି। ତ ଗିଫ୍ଟ ସେଣ୍ଟର ଆଜି ବନ୍ଦ ଥିଲା, ତ ଗୋଟେ ଦୋକାନରେ ଆମକୁ ଗିଫ୍ଟ ମିଳିଗଲା। ଗିଫ୍ଟ ପ୍ୟାକିଂ କରି ଫାଇନାଲି ଆମେ ଯାଉଛୁ ମ୍ୟାରେଜକୁ। ମ୍ୟାରେଜକୁ ଗଲା ଟାଇମ୍ରେ ତାଙ୍କ ଗାଁରେ ହିଁ ଅଲରେଡ଼ି ପହଞ୍ଚିଗଲୁ। ବାହାଘରର ଡେକୋରେସନ୍ କିଛି ଏମିତି ହିଁ ଥିଲା। ଦିଦି ଆଜି ବହୁତ ହିଁ ସୁନ୍ଦର ଦେଖାହେଉଥିଲେ। ତ କିଛିଟା ଫଟୋ କ୍ଲିକ୍ କରି ଖାଇବା ସର୍ଟ ତ ମୁଁ ନେଇନି, ମୋର ମନେ ନାହିଁ। ତ ଆପଣମାନଙ୍କୁ ଯଦି ଏଇ ମିନି ବ୍ଲଗ୍ଟି ଯଦି ଭଲ ଲାଗିଥିବ, ତ like, share, comment and subscribe କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।